ସସ୍ମିତା ଜେନାର କାହାଣୀ। ଗରିବମାନଙ୍କୁ ସାହାଯ୍ୟ କରିବା ବାହାନାରେ ଗରିବମାନଙ୍କୁ ପୁରା ଲୁଟା ଯାଉଛି, ପୁରା ଶୋଷଣ କରାଯାଉଛି। ସେ ଓଡ଼ିଶା ହେଉ କି ଅନ୍ୟ ରାଜ୍ୟ ହେଉନା କାହିଁକି। ଯେମିତି ଥିଲା ଆମର କାଚା ବାଦାମ ମଉସା। କାଚା ବାଦାମ ଗୀତ ଗାଇଦେଲେ, ସେଇ ଗୀତରୁ ସେ ଲକ୍ଷ ଲକ୍ଷ ଟଙ୍କା କମେଇଲେ, କିନ୍ତୁ ତାଙ୍କୁ କେତେ ପଇସା ଦେଲେ। ତାପରେ ରାନୁ ମଣ୍ଡଳ, ଆଉ ଏବେ ସସ୍ମିତା ଜେନା। ସସ୍ମିତା ଜେନାକୁ ଯେଉଁ ଭଳିଆ ଲୋକ ୟୁଜ୍ କରୁଛନ୍ତି, ତାଙ୍କୁ ନେଇ ଗୀତ କରୁଛନ୍ତି, ସେଇ ଗୀତରୁ ସେ ଲକ୍ଷ ଲକ୍ଷ ଟଙ୍କା ଦିନକୁ କମାଉଛନ୍ତି। ତାଙ୍କୁ କେତେ ଟଙ୍କା ଦେଉଛନ୍ତି? 2000, 3000, 5000। ରାତି ଅଧରେ ତାଙ୍କୁ ନେଇ ଗୀତ ଗାଉଛ। କେଉଁଠି ଗୀତ ଭାଇ, କେଉଁ ସିଙ୍ଗ ରାତିରେ ଗୀତ ଗାଏ? ଭାଇ, ଗରିବକୁ ଯଦି ସାହାଯ୍ୟ କରିବାର ତୁମର ମନ ଭିତରେ ଇଚ୍ଛା ଅଛି, ତାହେଲେ ସାହାଯ୍ୟ କର। ଏମିତି ଗରିବମାନେ ୟୁଜ୍ କରି ତାଙ୍କ ସହିତ ସ୍କାମ୍ କର ନାହିଁ, ତାଙ୍କୁ ଲୁଟ ନାହିଁ। ମୋ କହିବା କଥା ହେଲା, ଆପଣମାନେ ଯେ ଗରିବମାନଙ୍କୁ ସାହାଯ୍ୟ କରିବାର ଇଚ୍ଛା ଅଛି, ଯଦି ପ୍ରକୃତରେ ଚାହୁଁଛ, ତାଙ୍କୁ ନେଇ ଆପଣ ଗୀତ କଲେ। ସେ ଅଲରେଡ଼ି ଭାଇରାଲ୍ ଅଛନ୍ତି, ତାକୁ ନେଇ ଗୀତ କଲେ। ଭାଇରାଲ୍ ସେ କେମିତି ହେଲେ? ତାଙ୍କ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ହେଇଛି, ଆପଣ ସେଇଟାକୁ ଆମର ମିଡ଼ିଆ ବାଲା ଭାଇମାନେ ଦେଖେଇ ଭାଇରାଲ୍ କରାଇଲେ। ଆଉ ସେ ଭାଇରାଲ୍ କରାଇଲେ, ସେ ଭ୍ୟୁ ପାଇଲେ, ସେ ବି ପଇସା ପାଇଲେ। ଭାଇ, ମୁଁ ଆପଣମାନେ ବି କହିବି, ଆପଣମାନେ କହୁଛନ୍ତି ଠିକ୍ ଅଛି, ଆପଣମାନେ ବି ମିଡ଼ିଆ ବାଲା ଭାଇମାନେ ବି ତାଙ୍କୁ କିଛି ସାହାଯ୍ୟ କରନ୍ତୁ। ଯେହେତୁ ଆପଣମାନେ ତାଙ୍କ ଭିଡ଼ିଓ ଦେଖି ଆପଣ ଏତେ ପବ୍ଲିସିଟି ପାଇଲେ, ଆପଣ ଭ୍ୟୁ ପାଇଲେ, ୟୁଟ୍ୟୁବ୍ରୁ ପଇସା ପାଇଲେ, ତ ଆପଣମାନେ ସସ୍ମିତା ଜେନାକୁ ସାହାଯ୍ୟ କରନ୍ତୁ। କିନ୍ତୁ ସେଇ କେହି ସାହାଯ୍ୟ କରିବେ ନାହିଁ, କେହି କରୁ ବି ନାହାନ୍ତି। ଆଉ ସେକେଣ୍ଡ ହେଲା ଗୀତ ମ୍ୟୁଜିକ୍ ଡାଇରେକ୍ଟର ପ୍ରଡ୍ୟୁସର। ତ ଯେଉଁ ଭାଇମାନେ ଗୀତ କରୁଛନ୍ତି, କରନ୍ତୁ, କିଛି ମନା ନାହିଁ। ସେ ଭାଇରାଲ୍ ଅଛନ୍ତି, ତା ଗୀତ ନେଇ କଲେ, ସେ ବି କିଛି ପାଉଣା ପାଇଲେ, ଭଲ କଥା। କିନ୍ତୁ ମୋ କହିବା କଥା ହେଲା, ଯଦି ଆପଣ ତାଙ୍କୁ ନେଇ ଗୀତ କରୁଛନ୍ତି, ତାଙ୍କୁ ନେଇ କିଡ଼ନାପ୍ କଲା ଭଳିଆ ରାତିରେ ରଖୁଛନ୍ତି, 2-3 ଦିନ ସେ ଗାୟବ ହେଇଯାଉଛନ୍ତି, ଭାଇ ଏସବୁ କ'ଣ? ତାଙ୍କୁ ଫ୍ରିଡ଼ମ୍ ଦିଅ। ତାଙ୍କ ଇଚ୍ଛାରେ ସେ ଯେଉଁଠି ଗୀତ ବୋଲିବେ, ଯାହା ପାଖରେ ଗୀତ ବୋଲିବେ, ସିଏ ତାଙ୍କ ଡିମାଣ୍ଡ ଅନୁସାରେ ପଇସା ନେବେ। ଆପଣମାନେ ତାଙ୍କୁ ରଖୁଛନ୍ତି, ଡିଲ୍ କରୁଛନ୍ତି, ଏତିକି ଗୀତ ପାଇଁ ଏତିକି ପଇସା। ଏଇସବୁ ସ୍କାମ୍ ଓଡ଼ିଶାରେ ବହୁତ ବଡ଼ ଚାଲିଛି। ଯଦି ଆପଣ ସସ୍ମିତା ଜେନାକୁ ନେଉଛନ୍ତି, ଗୀତ ଗାଇଲେ, ତାଙ୍କୁ ତାଙ୍କ ପାଉଣା ଦିଅନ୍ତୁ। ଆପଣ ଗୋଟେ ଦିନରେ 1 ମିଲିୟନ୍ 2 ମିଲିୟନ୍ ଭ୍ୟୁ ପାଇଲେ, ଆପଣ ଗୋଟେ ଦିନରେ 50,000 ଟଙ୍କା ପାଇଗଲେ, 60,000 ଟଙ୍କା ପାଇଗଲେ, ହେଲେ ସିଏ କେତେ ଟଙ୍କା ପାଉଛି? ସିଏ ଯେଉଁ ଭାଇରାଲ୍ ହେଇଛି, ତା ଲାଇଫଷ୍ଟାଇଲ୍, ତା ଲାଇଫ୍ରେ ଯେଉଁ ପ୍ରୋବ୍ଲେମ୍ ଅଛି, ତା ଜୀବନରେ ଯେଉଁ ଅସୁବିଧା ପାଇଁ ସିଏ ଭାଇରାଲ୍ ହେଇଛି, ଆପଣ ତାକୁ କ'ଣ ସାହାଯ୍ୟ କରୁଛନ୍ତି? ତା ଅସୁବିଧାରେ ଆପଣ କ'ଣ ସାହାଯ୍ୟ କରୁଛନ୍ତି? ଆପଣମାନେ ତାକୁ ଓଲଟା ଶୋଷଣ କରୁଛନ୍ତି, ଓଲଟା ଲୁଟୁଛନ୍ତି। ଇନଡାଇରେକ୍ଟଲି ଆପଣମାନେ ତାକୁ ଲୁଟୁଛନ୍ତି। ଆପଣମାନେ ତା ପାଉଣା ଦିଅନ୍ତୁ। ଯଦି ଆପଣ ଗୋଟେ ଗୀତରୁ ଗୋଟେ ଦିନରେ 50-60,000 ଟଙ୍କା କମାଉଛନ୍ତି, ତାହେଲେ ତାକୁ ଭାଇ ଆଟଲିଷ୍ଟ 20,000 25,000 ଟଙ୍କା ତ ଦିଅ, ଅଧା ଦିଅ। ଆପଣ ଗୀତ ତ ପଳଉନି ନା, ଆପଣ ଗୀତ ୟୁଟ୍ୟୁବରେ ସେମିତି ଚାଲିଥିବ, ଭାଇରାଲ୍ ହେଉଥିବ, ଆପଣଙ୍କ ପଇସା କମାଉଥିବେ। କିନ୍ତୁ ସେଇ ଯେଉଁ ଗରିବ ସସ୍ମିତା ଜେନା, ଯାହାକୁ ଆପଣମାନେ ନେଇ ଏତେ ଗୀତ କରୁଛନ୍ତି, ଭାଇରାଲ୍ କରୁଛନ୍ତି, ତାକୁ ତା ପାଉଣା ଦିଅନ୍ତୁ। ଭାଇମାନେ ତାକୁ ସାହାଯ୍ୟ କରନ୍ତୁ। ଆଉ ଯେଉଁ ଭାଇମାନେ ସବୁ ଗୀତ କରୁଛନ୍ତି, ଯେଉଁ ମିଡ଼ିଆ ଭାଇମାନେ ତାକୁ ଦେଖେଇ ଭାଇରାଲ୍ ହେଉଛନ୍ତି, ସମସ୍ତେ ଅନେଷ୍ଟଲି ଭାଇ ସାହାଯ୍ୟ କର। ତାଙ୍କୁ ଠକ ନାହିଁ, ଗରିବମାନଙ୍କୁ ଠକ ନାହିଁ, କାହିଁକିନା ଭଗବାନ ବି ସହିବେନି। କାହିଁକିନା ଗରିବମାନଙ୍କୁ ଯିଏ ଠକିଲା, ତାକୁ କିଏ ଦେଖିବ? ପ୍ରଭୁ ଜଗନ୍ନାଥଙ୍କ ମାଟିରେ ତୁମେ ଜନ୍ମ, ଓଡ଼ିଶାର ପିଲା ଆମେମାନେ ଏମିତି କାମ କରୁଛେ, ଯେମିତି ମଝିରେ ବାହାରିଲା ଟୁଙ୍ଗୁରୁ ଫଳ। ଭାଇ, ଟୁଙ୍ଗୁରୁ ଫଳକୁ ଦେଖେଇ ଓଡ଼ିଶାର ସାମାଜିକ ମାନେ ପିଲାମାନେ ଏତେ ଖରାପ ବାଟକୁ ଚାଲିଗଲେ, ଦେଖିଲେ କ'ଣ ପୁରା ସୋସାଇଟି ଉପରେ ବହୁତ ବଡ଼ ଖରାପ ପ୍ରଭାବ ପଡ଼ିଥିଲା ଟୁଙ୍ଗୁରୁ ଫଳ। ସେମିତି ଏବେ ଆପଣମାନେ ସସ୍ମିତା ଜେନା ଦେଖାଉଛନ୍ତି, ସେ ଭାଇରାଲ୍ ହେଲାଣି, ଆପଣ ତା ଗୀତ କଲେ, ତା ପାଉଣା ତାକୁ ଦିଅନ୍ତୁ। ଆପଣ ଦିନକୁ ଯଦି ଗୋଟେ ଗୀତରୁ 50,000 ପାଇଲେ, ତାକୁ 20,000 ଦିଅନ୍ତୁ, 30,000 ଦିଅନ୍ତୁ। ଭାଇ, ତା ପାଇଁ ଥଇଥାନ କରନ୍ତୁ, ତା ପାଇଁ ଗୋଟେ କିଛି ଭଲ ବ୍ୟବସ୍ଥା କରନ୍ତୁ, ତା ପାଇଁ ଗୋଟେ, ତାକୁ ଯଦି ଆପଣମାନେ ସିଙ୍ଗର କରିବା ପାରୁଛନ୍ତି, ଗୋଟେ ଭଲ ସିଙ୍ଗର କରାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ମୋ କହିବା କଥା ଖାଲି ଏତିକି, ଗରିବମାନଙ୍କୁ ଲୁଟନ୍ତୁ ନାହିଁ, ତାଙ୍କୁ ତାଙ୍କ ଉଚିତ ପ୍ରାପ୍ୟ ଦିଅନ୍ତୁ। ଆପଣ ଟଙ୍କା 2,000 ଦେଇକି, ତାଙ୍କୁ ଭଣ୍ଡେଇ ଦେଇକି ଆପଣ ସେଥିରୁ ଲକ୍ଷ ଟଙ୍କା କମେଇବେ, କାହିଁକିନା ସେ ଭାଇରାଲ୍ ଅଛନ୍ତି। ଓଡ଼ିଶାରେ ତ ବହୁତ ସିଙ୍ଗର ଅଛନ୍ତି ନା, ହ୍ୟୁମାନ ସାଗର ଅଛି, ମଣ୍ଟୁ ଚୁରିଆ ଅଛି, ଅସିମା ପଣ୍ଡା ଅଛି, ଅନ୍ତରା ଚକ୍ରବର୍ତ୍ତୀ ଅଛି। ଆପଣ ତାଙ୍କୁ ତ ନେଇ କାହିଁ ଗୀତ କରୁନାହାନ୍ତି ଏଇ ଟାଇମ୍ରେ? କେବଳ ସେଇ ଭାଇରାଲ୍ ଝିଅକୁ ଖୋଜୁଛନ୍ତି। ଭାଇରାଲ୍ ଝିଅ ପାଖରେ କେମିତି ଗୀତ କରିହେବ, ବାଡ଼ିଆ ପିଟା, ପୁରା କମ୍ପିଟିସନ୍, ରାତାରାତି ଲିରିକ୍ସ ଲେଖା ହେଇଯାଉଛି, ରାତାରାତି ମ୍ୟୁଜିକ୍ ହେଇଯାଉଛି। ମୋ କଥା, ହଉ ଠିକ୍ ଅଛି ସବୁ, କିନ୍ତୁ ସେଇ ଯେଉଁ ପିଲାକୁ ଆପଣମାନେ ୟୁଜ୍ କରୁଛନ୍ତି, ଯାହାକୁ ନେଇ ଗୀତ କରୁଛନ୍ତି, ତାକୁ ତା'ର ଉଚିତ ପାଉଣା ଦିଅନ୍ତୁ। ତାକୁ ଠକନ୍ତୁ ନାହିଁ, ଗରିବମାନଙ୍କୁ ଶୋଷଣ କରନ୍ତୁ ନାହିଁ। ଗରିବମାନଙ୍କୁ ସାହାଯ୍ୟ କରିବା ବାହାନାରେ ଆମେ ଗୋଟେ ଭିଡ଼ିଓ ବନେଇ ତାକୁ ଲୁଟିବା, ମାନେ ଇନଡାଇରେକ୍ଟଲି ଆପଣ ଲୁଟୁଛନ୍ତି। କାହିଁକିନା ସେ ଭାଇରାଲ୍, ତାକୁ ନେଇ ଆପଣ ପଇସା କମେଇଲେ, କିନ୍ତୁ ଆପଣମାନେ ତାକୁ କ'ଣ ଦେଲେ? କିଛି ନାହିଁ। ତ ମୋ କଥା, ଯେଉଁ ଭାଇମାନେ ଗୀତ କରୁଛନ୍ତି, କି ଯେଉଁ ମିଡ଼ିଆ ଭାଇମାନେ ତାଙ୍କୁ ଦେଖି ଭାଇରାଲ୍ ହେଉଛନ୍ତି, ସମସ୍ତେ ଅନେଷ୍ଟଲି ଭାଇ କିଛି ତାଙ୍କୁ ସାହାଯ୍ୟ କରନ୍ତୁ।
ତାହେଲେ ଆମକୁ ଲାଗିବ ନାଇଁ ହଁ ଏଇ ଭାଇମାନେ ଯେଉଁ ଭାଇମାନେ ତାଙ୍କୁ ଦେଖେଇ ଭାଇରାଲ୍ ହେଇଥିଲେ ଭାଇମାନେ ପ୍ରକୃତରେ ସାହାଯ୍ୟ କଲେ। ଭାଇ ଏଠି କେହି ସାହାଯ୍ୟ କରିବାର ନାହିଁ, ସମସ୍ତେ ଖାଲି ଭିଡ଼ିଓ ବନେଇକି ପୁରା ଗୀତ ବନେଇ ନ୍ୟୁଜ୍ ଦେଖେଇ ଖାଲି ଭାଇରାଲ୍ ହେଇ ତାକୁ ଠକିବାରେ ଲାଗିଛନ୍ତି। ଠିକ୍ କଥା ନା ନାହିଁ? ଯଦି ମୁଁ ଭାଇ ଠିକ୍ କହୁଛି ଆପଣମାନେ ଠିକ୍ ଲାଗୁଥାଏ ତାହେଲେ କମେଣ୍ଟରେ ଜଣେଇବେ।